କାହିଁ ଡାକିଲି? ତମ ସତୀ ସୀତାଙ୍କର ଚରିତ୍ର ତମେ ଟିକେ ଦେଖିବନି? ଦେଖ ତମ ସତୀ ସୀତାଙ୍କର ଚରିତ୍ର, ଆଖି ଭରି କରି ଦେଖ। ବସନ୍ତ ରାସ ସେଦିନ କଣ କହୁଥିଲା ଦେବର୍ଷି? ମୁଁ ହଉଛି ଗୋଟେ ଚରିତ୍ରହୀନା, ଆଉ ତମ ସ୍ତ୍ରୀ ହଉଛି ସତୀ ସୀତା ସାବିତ୍ରୀ। ଦେଖ ସତ୍ୟବାନ, ତମ ସତୀ ସୀତାଙ୍କର ଚରିତ୍ରକୁ ଟିକେ ଆଖି ଭରି କରି ଦେଖ। ମୁଁ ଏଠି କଣ କରୁଛି? କିଛି ଜାଣିନୁ? ଆଉ ରଙ୍ଗ ଦେଖାନା, ଆମେ ତ ରଙ୍ଗ ସମସ୍ତେ ଦେଖି ସାରିଛୁ। ଅପା ଭାଇ, ତମେ ଯୋଉ ପଦ୍ମା ସହିତ ଏଠି ପାଶର ରାତି ବନଉଥିଲ, ମାନେ ମଧୁଚନ୍ଦ୍ରିକା କରୁଥିଲ, ଆମେ ସମସ୍ତେ ଆଖି ଭରି କରି ଦେଖି ସାରିଛୁ। ସମସ୍ତେ ସୀମା ଭିତରେ ଅଛନ୍ତି ଭାଇ, ହେଲେ ତମେ ସୀମା ଟପି ଯାଇଛ। ଏତେ ତଳକୁ ଖସିଗଲ ତମେ? ଏମିତି କାମ କରିବାକୁ ତୁମ ବିବେକ ଟିକେ ତମକୁ ବାଧା ଦେଲାନି? ତୁ ଏମିତି କଣ କହୁଛୁ? ସେଦିନ ଔଷଧ ବାହାନାରେ ପଦ୍ମା ଯୋଉ ବିଶ୍ୱ ମଞ୍ଜି ବୁଣିଥିଲା, ତାର ଫଳ ହଉଛି ଇଏ। ଅପା, ସେଦିନ ସମସ୍ତେ ତ ମତେ ଭୁଲ ବୁଝିଲ, କହିଲ ମୁଁ କୁଆଡେ ମିଛ କହିଲି। ଦେଖିଲ ତ ଆଜି ଏ ପଦ୍ମାର ଚରିତ୍ରଟାକୁ ଦେଖିଲ ତ? ନୀଳ ବଳ ଚୁକାଳ କେମିତି ତା ରଙ୍ଗଟାକୁ ବଦଳେଇ ଦେଲା, ତମେ ଦେଖିଲ ତ? ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ନିଜ ଭାଇ ବୋଉ ସହିତ ବେଡରେ ଅସଂଯତ ଅବସ୍ଥାରେ ରାତି କଟିବା ପରେ ଆଉ କଣ ତମକୁ ସବୁ ବୁଝେଇବାକୁ ପଡିବ? ଗୋଟିଏ ଘଟଣାରେ ଗୋବର ପାଣି ପିଇ ମୁଖ୍ୟ ହେଲ, ତଥାପି ତମ ମନ ବୁଝିଲାନି। ଯଦି ତମ ମାନଙ୍କୁ ମୋର ଟିକେ ବି ଲଜ୍ଜା ଶରମ ଥାଏ, ତାହେଲେ ଏ ଘର ଛାଡି ତମେ ଶୀଘ୍ର ଚାଲିଯାଅ। ତା ନହେଲେ ଆମେ ଦି ଜଣ ଏ ଘର ଛାଡି ସାଙ୍ଗେ ସାଙ୍ଗେ ଚାଲିଯିବୁ। କାଲି ସକାଳେ ତମେ ଦି ଜଣ ଏ ଘରୁ ନ ଯାଅ, ତାହେଲେ ଆମେ ଏ ଘର ଛାଡି ଚାଲିଯିବୁ। ଚାଲ ବିକାଶ, ଆଉ ଠିଆ ଧାନ କଣ ପାଇଁ? ଚାଲ। ବିଶ୍ୱାସ ଆଉ ଭରସାର ବାଲିବନ୍ଧଟା ମିଛ ଛଳନାର ପାଣି ସୁଅରେ ଭାଙ୍ଗିଗଲା। ତମେ କଣ ମତେ ସନ୍ଦେହ କରୁନି, ଭାବୁଛି ପବନଟା ଓଲଟା ବୋହିଲା କେମିତି? ପୂର୍ବ ଦିଗର ସୂର୍ଯ୍ୟଟା ପଶ୍ଚିମରେ ଉଇଁଲା କେମିତି? ଏ ପୋଡ଼ାମନାଟାକୁ କାହିଁ ଆଉ ବୁଝଉଛ? ସେ କଣ ଆଉ ବୁଝିବ? ଖେଳରେ ଏ ମିଛି ମିଛିକା ସମ୍ପର୍କଟାକୁ ଭୁଲିଯାଅ ପଦ୍ମା। ତମେ ମୋ ପାଇଁ ତମ ଛାଇକୁ ବି ଛୁଇଁବ ମନା। କାରଣ ପ୍ରତାରିକା ସ୍ତ୍ରୀ ଆଉ ମିଛି ପ୍ରେମିକା, ଏମାନେ ସମସ୍ତେ ବେଶ୍ୟା ପଦ୍ମବାଚ୍ୟ। ତୁ ଯାହା ଭାବୁଛୁ ଇଏ ସବୁ ମିଛକୁ ଜାଣି। ଭାଇ, ରକ୍ଷକ ଯଦି ଭକ୍ଷକ ସାଜେ, ତେବେ କାହା ଭରସାରେ ସଂସାର ଚାଲିବ ଭାଇ? ନାଇରେ ବିକା, ବର ଗଛ ତଳେ ଆମ୍ବଟେ ପକେଇ ସେ ଆମ୍ବଟା ସେ ବର ଗଛରେ ଫଳିଥିଲା ବୋଲି ଯୁକ୍ତି କରିବାର ଲୋକ ଏଠି ଅନେକ ଅଛନ୍ତି। ହେଲେ ଆଖି ଦେଖା କଥାକୁ
ଅବିଶ୍ୱାସ କରିବ କିଏ? ବିଶ୍ୱାସ ନହେଲେ ବି କଥା ଗୁଡାକ ସତ ପରା ଭାଇ। ମାନେ ତୁ ମତେ ସନ୍ଦେହ କରୁଛୁ? କେମିତି ସନ୍ଦେହ କରିବିନି? ମୁଁ ପୁରା ରକ୍ତ ମାଂସରେ ତିଆରି ଗୋଟେ ମଣିଷ। ବିକାଶ ଆଜିଠାରୁ ମୋ ରାସ୍ତା ତୁମ ରାସ୍ତା ସମ୍ପୂର୍ଣ୍ଣ ଅଲଗା। ବିକାଶ ତମେ ତମେ କଣ କହିବାକୁ ଚାହୁଁଛ? ଓ ବିକାଶ ତମେ କଣ କହିବାକୁ ଚାହୁଁଛ? ତାମାନେ ଆମେ ଦି ଜଣ କଣ କେବେ ଏକାଠି ହେଇପାରିବାନି? ନା ପୁତ୍ର, ଆଜିଠାରୁ ତମେ ମୋ ପାଇଁ ମରିଗଲ। ବିକାଶ ତମେ ତମେ ମତେ ମାରିଦେଲ। ଯେଉଁ କେତେଟା ଦିନ ତମକୁ ଭଲ ପାଇଥିଲି ସେଇ କେତେଟା ଦିନ ତମକୁ ଭଲ ପାଇବାର ରାଣ। ତମେ ମୋ ମୁହଁ ବି ଚାହିଁବନି। ଆରେ ତୁ ମଣିଷ ନା ପଥର? କାହିଁକି ବହୁଟାକୁ ମୋର କଲବଲ କରୁଛୁ? ଏ ଶୁଖିଲା ସହାନୁଭୂତିର ମାନେ କଣ ଭାଇ? ଏଠି ପରା ସବୁ କିଛି ଛଳନା ଆଉ ପ୍ରତାରଣା ଆଉ ମିଛ କାହାଣୀ। ଏଠି କିଏ କାହାର? ଏଠି ସବୁ ଏଠି ବେଇମାନ। ये विकास ए थोड़ी रे विकास ए थोड़ी चले विकास विकास जाओ समाज करने जाओ ले ये सुनो दास्ता सेंटी ठुंडा भरा बछई भरी रही थीबो জীবন সারা লুহা লহু নিগাড়ি সংসারটা সোতাড়ি হেলে অতিলিয়া ঝড় বর্ষাটা ও সংসারটাকে ভাগিলা পদ্মাটাକୁ ଭରସା ଦେଇ ଏ ଘରକୁ ଆଣିଥିଲି ତାକୁ ମଣିଷ ଗଛର ଛାଇ ଦେବି ବୋଲି